ଆଗରୁ ମୁଁ ଦହି ସ୍ୟାଣ୍ଡୱିଚ୍ ବନେଇକି ଖାଇଥିଲି। ସେଇଟାକୁ ମୋ ଭାଇ ଦେଖିଦେଇକି କହିଲା, ତୁ ଏକା ଏକା ବନେଇକି ଖାଇଦେଇଛୁ, ଆଜି ମୋ ପାଇଁ ସେ ଆଳୁ ସ୍ୟାଣ୍ଡୱିଚ୍ ବନା, ମୁଁ ଖାଇବି। ଆଉ କ'ଣ ସେ କହିଦେଲା ଆଉ ମୁଁ କରିବିନି, ସେଇଟା କେମିତି ହେବ? ସେଇ ଲାଗି କ'ଣ କଲି ନା, ଲାଗି ପଡ଼ିଲି ଆଳୁ ସ୍ୟାଣ୍ଡୱିଚ୍ ବନେଇବାରେ। ଆଉ ପ୍ରଥମେ କ'ଣ କଲି ନା, ଗୋଟେ ପିଆଜକୁ ନେଇକି ଚୁନ୍ ଚୁନ୍ କରିକି କାଟିଦେଲି। ତାପରେ ଗୋଟେ ତାୱାରେ ଦେଶୀ ଘିଅରେ ପାଉଁରୁଟିକୁ ଦୁଇ ପଟ ସେକିକି ଅଲଗା କାଢ଼ିକି ରଖିଦେଲି। ତାପରେ ମୁଁ ଆଳୁ ଅଲଗା ସିଝେଇକି ରଖିଦେଇଥିଲି। ତାପରେ ଗୋଟେ କଡ଼େଇରେ କିଛି ତେଲ ନେଇକି ସେଥିରେ ଫୁଟଣ ପକାଇଦେଲି। ତାପରେ ସେ କଟା ପିଆଜକୁ ପକାଇକି କିଛି ସମୟ ଭାଜିକି ତାକୁ ସିଝିବାକୁ ଛାଡ଼ିଦେଲି। ତାପରେ ସେଥିରେ ଟମାଟୋ ପକାଇଦେଲି। ତାପରେ ସେଥିରେ ଲୁଣ ହଳଦୀ ପକାଇକି ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେଲି। ତାପରେ ସେ ସିଝା ଆଳୁକୁ ସ୍ମାସ୍ କରିକି ସେଇ ଟମାଟୋ ପିଆଜରେ ପକାଇକି ତାକୁ ଭଲସେ କଷିଦେଲି। ତାପରେ ତାକୁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିକି ରଖିକି, ତାପରେ ଆମେ ଯେଉଁ ବ୍ରେଡ଼୍ ନେଇଥିଲେ ସେଇ ବ୍ରେଡ଼୍ର ଗୋଟେ ସାଇଡ଼୍ରେ ସେଇ ଆଳୁ ମସଲାକୁ ଦେଇକି ପୁଣି ତାପରେ ଆଉ ଗୋଟେ ବ୍ରେଡ଼୍ ଦେଇକି ରେଡ଼ି କରିଦେଲୁ ଆଳୁ ସ୍ୟାଣ୍ଡୱିଚ୍।